ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି 2022 ମସିହାଟି କିପରି ରହିବ? ଆପଣଙ୍କର ସାଧାରଣତଃ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଘରେ ରହିଛି। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କିଛି କିଛି ସମସ୍ୟା ରହିଛି। ଆପଣ ସେହି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଧର୍ମପତ୍ନୀଙ୍କ ସହିତ ପ୍ରତ୍ୟେକ ଗୁରୁବାର ଦିନ ଜଗନ୍ନାଥ ଦର୍ଶନ କରନ୍ତୁ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଧର୍ମପତ୍ନୀଙ୍କୁ କୁହନ୍ତୁ, ସେ ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ଯଦି ଆପଣ ନାରୀ ପୁରୁଷ ନୁହନ୍ତି, ତାହେଲେ ଆପଣ ଆପଣଙ୍କର ପତିଙ୍କୁ କୁହନ୍ତୁ, ସେ ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରି ସାତଟି କଦଳୀ ପୂଜା କରିବେ। ସାତଟି କଦଳୀ ପୂଜା କରି ଛଅଟି କଦଳୀ ଛାଡ଼ି ଗୋଟିଏ କଦଳୀ ସେ ଘରକୁ ଆଣିବେ ଏବଂ ପତି ପତ୍ନୀ ଉଭୟ ତାକୁ ମିଶିକରି ଖାଇବେ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଯଦି ଧନର ଅଭାବ ଆପଣଙ୍କୁ, ଆପଣଙ୍କୁ ନର୍ମାଲି ସାଧାରଣତଃ ଆପଣଙ୍କ ଧନର ଅଭାବ ଲାଗି ରୁହେ, କାହିଁକି ନା ସିଂହ ରାଶିର ଲୋକ ବହୁତ ଖର୍ଚ୍ଚି ହୋଇଥାନ୍ତି। ତେଣୁ ଆପଣଙ୍କୁ ଯଦି ଧନର ଅସୁବିଧା ଲାଗି ରହିଛି, ଧନର ସୁବିଧା ହେବା ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚଡ଼ି ଉତ୍ତର ଦିଗକୁ ମୁହଁ କରି କଦଳୀ ପତ୍ରରେ ବସିକି ଖାଆନ୍ତୁ। କଦଳୀ ଗଛର ଗୋଟିଏ ଚେର ଆପଣ ଗୋଟିଏ ଛୋଟ ଡଉଁରିଆ କରି ଆପଣଙ୍କ ବେକରେ କିମ୍ବା ବାଜୁରେ ଆପଣ ବାନ୍ଧନ୍ତୁ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ବାନ୍ଧିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସକାଳୁ, ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାଙ୍କୁ ନିଜ ହାତରେ କିଛି ଗୋମାତାଙ୍କର ସେବା କରନ୍ତୁ। ନଜର ରଖିବେ, ଧ୍ୟାନ ରଖିବେ, ବୁଲା ଗୋମାତାଙ୍କର ହିଁ କରିବେ। ଘରେ ରଖିଥିବା ଗୋମାତାଙ୍କ କଲେ ସେତେଟା ଫଳପ୍ରଦ ହୁଏ ନାହିଁ। ବୁଲୁଥିବା ଗୋମାତାଙ୍କର ଅବଶ୍ୟ ସେବା କରନ୍ତୁ। କୁକୁରଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆଉ ସାଧାରଣତଃ ଏଇ ବର୍ଷଟି ଯେଉଁମାନେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟକର ରହିବ, କିନ୍ତୁ ଏତେ ବି କଷ୍ଟ ନାହିଁ। ଶେଷରେ ଆପଣ ସଫଳତା ପାଇବେ। ପ୍ରେମମୟ ଜୀବନ ଆପଣଙ୍କର ଭଲ ରହିବ। ଯାହାକୁ ଆପଣ ଭଲ ପାଉଛନ୍ତି, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ତାଙ୍କୁ ଟିକେ ଟାଣ କଥା ନ କୁହନ୍ତୁ, କାହିଁକି ନା ସେ ଟାଣ କଥା କହିବା ଦ୍ୱାରା ଆପଣ ସମୟ ଭଲ ଥିଲେ ବି ସାଥ ଦିଏନି। ତେଣୁ ସେଇଟାକୁ ଟିକେ ନଜର ରଖନ୍ତୁ। ସମ୍ପର୍କକୁ ଆପଣ ସ୍ମୁଥ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି ଲଗ୍ନ ଅନୁସାରେ ଆପଣଙ୍କ ପାଇଁ ରୁବି ଲକି, ଆପଣ ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ଆପଣ ରୁବି ମଧ୍ୟ ଧାରଣ କରିପାରନ୍ତି, କାହିଁକି ନା ରୁବି ଧାରଣ କରିବା ଦ୍ୱାରା କୌଣସି ଲୋକ ସହିତ ବି ସମ୍ପର୍କ, ଖାଲି ପ୍ରେମିକା ନୁହେଁ, କୌଣସି ଲୋକ ସହିତ ବି ସମ୍ପର୍କ ବହୁତ ମଧୁର ହୋଇଥାଏ। କର୍ମ କ୍ଷେତ୍ରରେ ଉନ୍ନତି ହୋଇଥାଏ। ମାନସିକ ଏବଂ ଶାରୀରିକ ବଳ ପ୍ରାପ୍ତି ହୋଇଥାଏ। ଏମିତି ତ କହିବାକୁ ଗଲେ ତାର ବହୁତ ଗୁଡ଼ାଏ ଉପକାରିତା ଅଛି, କିନ୍ତୁ ଆପଣଙ୍କ ପାଇଁ ଯାହା ଆବଶ୍ୟକ ମୁଁ ତାହା ଜଣାଉଛି। ଏଇଟା ମଧ୍ୟ ଆପଣ କରନ୍ତୁ। ଆଉ ଧନର ଯେଉଁ ଅଭାବ ଆପଣଙ୍କୁ ଅନୁଭବ ହେଉଛି, ଧନ ପୁରିବା ପାଇଁ, ଆପଣଙ୍କର ଯେତିକି ଆବଶ୍ୟକ ସେତିକି ଧନ ଆପଣଙ୍କ ପାଖେ ହେବା ପାଇଁ ଆପଣ ଯଥାସମ୍ଭବ ଆପଣ ମା ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଧର୍ମପତ୍ନୀଙ୍କୁ ମଧ୍ୟ କୁହନ୍ତୁ, ସେ ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି। ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହୋଇପାରେ। କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।